ଜୟ ଜଗନ୍ନାଥ ଭକ୍ତ ବନ୍ଧୁ। ମଣିମାଙ୍କ ଶ୍ରୀ ଚରଣ କମଳରେ ଏ ସେବକର ଅଖଣ୍ଡ ଅଭୂମ ପ୍ରଣିପାତ। ଭକ୍ତ ବନ୍ଧୁ, ବାପା ଏବଂ ମା ଏ ଦୁଇଟି ଶବ୍ଦ ଏତେ ଅମୂଲ୍ୟ ଶବ୍ଦ ଯେ ଯାହାକୁ ବର୍ଣ୍ଣନା କରିବା ପାଇଁ ମୋ ମୁଖରେ ଟିକେ ବି ସକ୍ଷମ ନାହିଁ। ତଥାପି ଆଜି ମନ ବଳେଇଛି ବାପା ଏବଂ ମାଙ୍କ ପାଇଁ ପଦେ କହିବା ପାଇଁ। ବାପା ଏବଂ ମା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଅଟନ୍ତି। ଜଣେ ଦେହ ହେଲେ ଆଉ ଜଣେ ଛାଇ। ଯେମିତି ମାଙ୍କ ବିନା ଏ ଘର ଅନ୍ଧାର, ସେମିତି ବାପାଙ୍କ ବିନା ଏ ଦୁନିଆ ମଧ୍ୟ ଅନ୍ଧାର ଅଟେ। ତେଣୁକରି ବାପା ଏବଂ ମାଙ୍କ ମନରେ କଷ୍ଟ ଦେଲା ପରି କେବେ ବି କୌଣସି କଥା କୁହନ୍ତୁ ନାହିଁ। ସଦା ସର୍ବଦା ବାପା ମାଙ୍କୁ ଖୁସିରେ ରଖନ୍ତୁ। ସବୁ ପିଲାମାନଙ୍କୁ ଅନୁରୋଧ, ବାପା ମାଙ୍କୁ ଭଲ ପାଆନ୍ତୁ ଏବଂ ବାପା ମାଙ୍କ ମନରେ କେବେ ବି ଦୁଃଖ ଦିଅନ୍ତୁ ନାହିଁ। କାହିଁକି ନା ଏ ମନ୍ଦିରରେ ଯୋଉ ଦିଅଁ ବସିଛନ୍ତି ନା, ସିଏ ବି ସାକ୍ଷାତ ପରମ ବ୍ରହ୍ମ ଅଟନ୍ତି। ଆମେ ଯଦି ବାପା ମାଙ୍କୁ ଦୁଃଖ ଦେଇ ୟାଙ୍କ ପାଖରେ ଆସିକି ହାତ ଯୋଡ଼ିବା ନା, ଇଏ କେବେ ବି ଶୁଣିବେନି। ଜୟ ଜଗନ୍ନାଥ। ବାପା ମାଙ୍କୁ ହୃଦୟ ଭରି ଭଲ ପାଉଥାନ୍ତୁ। ହରି ବୋଲ।